ସମ୍ବନ୍ଧରେ ଅଧିକ କିଛି ବର୍ଣ୍ଣନା କରାଯାଇଛି। ବାମଦେବ ଋଷିଙ୍କ ଦେହରେ ଲାଗି ରହିଥିବା ଭସ୍ମର କେବଳ ସ୍ପର୍ଶ ଲାଭ କିପରି ଜଣେ ରାକ୍ଷସ ମୁକ୍ତି ଲାଭ କରିପାରିଥିବା କଥାର ବର୍ଣ୍ଣନା ମଧ୍ୟ ଏଠାରେ ସନ୍ନିବେଶିତ ହୋଇଛି। ବିଭୂତି ଧାରଣ ମନ୍ତ୍ର ତ୍ରୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁଖୀ ଅମାମୃତାତ୍। ଯିଏ ନିଜ ଓ ଜଗତର ଚତୁର୍ଦିଗରେ ଭସ୍ମର ସୁଗନ୍ଧ ବିଚ୍ଛୁରିତ କରନ୍ତି ଓ ଆଧ୍ୟାତ୍ମିକ ତଥା ପାର୍ଥିବ ମଙ୍ଗଳକାରୀ ସେହି ତ୍ରିନେତ୍ରଧାରୀ ଶଙ୍କରଙ୍କୁ ମୁଁ ପୂଜା ଅର୍ଚ୍ଚନା କରୁଅଛି। ଏକ ପକ୍ୱ ପାଣିକଖାରୁ ଲଟାରୁ ବିଚ୍ଛିନ୍ନ ହୋଇ ଯେପରି ଭୂମି ଉପରେ ପତିତ ହୁଏ ମୋତେ ମୃତ୍ୟୁରୁ ମୁକ୍ତ କରନ୍ତୁ, ଅର୍ଥାତ୍ ଏ ଜୀବନ ମୃତ୍ୟୁ ଚକ୍ରରୁ ଉଦ୍ଧାର କରନ୍ତୁ। ପ୍ରାର୍ଥନା କରୁଛି ମୋତେ ଅମୃତତ୍ୱ ପ୍ରାପ୍ତିରୁ ବଞ୍ଚିତ କରନ୍ତୁ ନାହିଁ। ଆପଣଙ୍କ ଚେତନାରେ ମୁଁ ସତତ ରହିଥାଏ। ସିଦ୍ଧମୁନି ନାମଧାରକଙ୍କ ଆଗରେ ଗୁରୁ ଚରିତ୍ରର ବର୍ଣ୍ଣନା ଶୁଣାଇବାରେ ଅଗ୍ରସର ହେଲେ। ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଭସ୍ମ ବିଭୂତି ଦେହ ବୁଦ୍ଧି ଓ ଦେହ ଭ୍ରାନ୍ତିକୁ ଅନ୍ତ କରିବା ସୂଚାଏ। ମାତ୍ର ମନୁଷ୍ୟର ଚିନ୍ତା ଅନୁଯାୟୀ ତାର ଶରୀର, ତା ପାଇଁ ସବୁ କିଛି ଓ ଶରୀର ବ୍ୟତୀତ କିଛି ନାହିଁ। ମାତ୍ର ଦେହ ଭାବନାରୁ ଦୂରେଇ ଗଲେ ତାର ଭୟ ଆଉ ରହେ ନାହିଁ। ଯେପରି ବାମଦେବ ଋଷି ଏକ ଉଦାହରଣ ରଖିଯାଇଛନ୍ତି, ଭଗବାନ ଶିବଙ୍କ ଚରଣରେ ସେ ମଧ୍ୟ ଲୀନ ହୋଇଯାଇଥିଲେ।